ହ୍ୟାଲୋ ପିଲାମାନେ, ତୁମକୁ ଏଲ୍ ଡବ୍ଲ୍ୟୁ ମିତ୍ରନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲ, ଆଜି ପଢ଼ିବା ସୁଶିଷ୍ୟ ଉପମନ୍ୟୁର ପ୍ରଥମ ପାଠ। आसीत् ଧୌମ୍ୟସ୍ୟ ଋଷେଃ ଉପମନ୍ୟୁର ନାମ ଶିଷ୍ୟ। ତ ଅର୍ଥ କ'ଣ ନା, ଧୌମ୍ୟସ୍ୟ ଋଷିଙ୍କର ଏକ ଉପମନ୍ୟୁ ନାମକ ଏକ ଶିଷ୍ୟ ଥିଲା। ଉପାଧ୍ୟାୟସ୍ୟ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ଉପାଧ୍ୟାୟ ତାଙ୍କୁ ଗାଈ ରଖିବା ପାଇଁ ପଠାଉଥିଲେ। ସ ଉପାଧ୍ୟାୟ ବଚନାत् ଦିବା ଗାଃ ରକ୍ଷିତ୍ୱା ଦିବସକ୍ଷୟେ ଉପାଧ୍ୟାୟସ୍ୟାଗ୍ରତଃ ସ୍ଥିତ୍ୱା ନମଶ୍ଚକାର। ସେ ଗୁରୁଙ୍କ କଥା ମାନି ଦିନରେ ଗାଈ ରଖିବାକୁ ଯାଏ ଏବଂ ସନ୍ଧ୍ୟା ସମୟରେ ଗୁରୁଙ୍କ ଆଗରେ ରହି ନମସ୍କାର କରେ। ଗୁରୁସ୍ତଂ ହୃଷ୍ଟଂ ପୁଷ୍ଟଂ ଦୃଷ୍ଟ୍ୱା ଉବାଚ। ଗୁରୁ ତାକୁ ହୃଷ୍ଟପୁଷ୍ଟ ଦେଖି, ହୃଷ୍ଟପୁଷ୍ଟ ଅର୍ଥ କ'ଣ ନା ସୁସ୍ଥ ସବଳ ଦେଖି ପଚାରିଲେ, ବତ୍ସ, କେନ ବୃତ୍ତିଂ କରୋଷି? ହେ ବତ୍ସ, ତୁମେ କି ବୃତ୍ତି କରୁଛ? ଉପମନ୍ୟୁଃ ଗୁରୁଂ ପ୍ରତ୍ୟବାଦୀତ୍, ଭୈକ୍ଷଣ ବୃତ୍ତିଂ କରୋମି। ମୁଁ ଉପମନ୍ୟୁ ଗୁରୁଙ୍କୁ ପ୍ରତ୍ୟୁତ୍ତର ଦେଲେ ଯେ ମୁଁ ଭୈକ୍ଷଣ ବୃତ୍ତି, ତ ଭିକ୍ଷା ବୃତ୍ତି କରୁଅଛି। ତମୁପାଧ୍ୟାୟ ପ୍ରତ୍ୟୁବାଚ। ତମୁପାଧ୍ୟାୟ ଏଠି କ'ଣ ନା ସେଇ ଗୁରୁ, ଗୁରୁଙ୍କ ଉଦ୍ଦେଶ୍ୟରେ କୁହାଯାଇଛି ଯେ ଗୁରୁ ପ୍ରତ୍ୟୁବାଚ, ପୁଣି କହିଲେ କ'ଣ? ମହାମନିବେଦ୍ୟ ଭୈକ୍ଷମତ୍ୱୟା ନ ଭୈକ୍ଷ ଭୋକ୍ତବ୍ୟମ୍। ମାନେ ମୋତେ ନ ପଚାରି ତୁମେ ଭିକ୍ଷାବୃତ୍ତି କରିବ ନାହିଁ ବା କେମିତି କଲ? ତତ୍ ଉପମନ୍ୟୁ ତଥା ଇତି ଉକ୍ତ୍ୱା ଗୁରବେ ସର୍ବଭୈକ୍ଷಂ ନିବେଦୟତ୍। ତାପରେ ଉପମନ୍ୟୁ ଗୁରୁଙ୍କୁ ସବୁ ଭିକ୍ଷା ଦେଇ ଦେଉଥିଲା। ଉପାଧ୍ୟାୟ ତସ୍ମାଦେବ ସର୍ବଂ ଭୈକ୍ଷମାଗୃହଣତ୍। ଉପାଧ୍ୟାୟ ସବୁ ଭିକ୍ଷାକୁ ଗ୍ରହଣ କରୁଥିଲେ। ଆଜି ଏତିକି ପଢ଼ିଥିବା, ଆର କ୍ଲାସ୍ରେ ଅବଶିଷ୍ଟାଂଶ ପଢ଼ିବା ଏଠୁ ଏପର୍ଯ୍ୟନ୍ତ। ଓକେ, ରହିଲି, ନମସ୍କାର, ଟାଟା, ବାଏ।